ପଦାସାହିରେ ଗୁହାଳ ଉପରେ ବିରାଟ ଗଛ ପଡ଼ି ଗାଈ ମୃତ, ସରକାରୀ ସହାୟତା ଦାବି। ସ୍ଥାନୀୟ ୱାର୍ଡ ନମ୍ବର ଏକ ପଦାସାହିଠାରେ ଗୁହାଳ ଉପରେ ଏକ ବିରାଟକାୟ ଗଛ ପଡ଼ିଯିବା ଫଳରେ ଚାପି ହୋଇ ଏକ ଗାଈର ମୃତ୍ୟୁ ଘଟିଛି। ଖବର ପାଇ ଜି ଉଦୟଗିରି ଅଗ୍ନିଶମ ବାହିନୀ ପହଞ୍ଚି ଗାଈର ମୃତଦେହ ଉଦ୍ଧାର କରିଛି। ମୃତ ଗାଈଟି ସାରଦା ଅର୍ଜାଲି ନାମକ ମହିଳାଙ୍କର ହୋଇଥିବା ବେଳେ ସେ ଏହି ଗାଈ ଗୋପାଳନ କରି ପରିବାର ପ୍ରତିପୋଷଣ କରୁଥିଲେ। ସାରଦାଙ୍କ ସ୍ୱାମୀ ମୃତ୍ୟୁବରଣ କରିସାରିଥିବା ବେଳେ ସାରଦା ହିଁ ପରିବାରର ଭାର ମୁଣ୍ଡେଇ ଆସୁଛନ୍ତି। ଏବେ ଏତେ ବଡ଼ ଦୁଧିଆଳି ଗାଈ ମୃତ୍ୟୁ ପରେ କେମିତି ଯେ ସେ ତାଙ୍କ ପରିବାର ପ୍ରତିପୋଷଣ କରିବେ ତାହାକୁ ନେଇ ଚିନ୍ତିତ ଥିବାବେଳେ ସରକାରୀ ସହାୟତା ଦେବାକୁ ପଦସେଇ ବାସିନ୍ଦା ଦାବି କରିଛନ୍ତି।